ଯେଉଁ ଖେଳ ଷ୍ଟାଡିୟମ୍ ରହୁଛି ଆଜି ମୋତେ ଭଲ ଖୁସି ଲାଗୁଛି। 2000 ଟଙ୍କା ଟିକେଟ୍ କାଟିଛି ଆଜି ବର୍ତ୍ତମାନ ଫାଷ୍ଟ ବ୍ୟାଟିଂ ହେବା ଦରକାର ତୋ ଜିତି ବ୍ୟାଟିଂ ହେବା ଦରକାର ଯେଉଁ 383 ରନ୍ ଇଂଲଣ୍ଡ ସାଥିରେ ମ୍ୟାଚ୍ ହେଇଥିଲା ସେତିକି ହେବାକୁ ଆହୁରି ରନ୍ ହେବା ଦରକାର ଆଜି କଟକ ଷ୍ଟାଡିୟମ୍ ଖେଳିବା ଦରକାର କଲର୍ ହେ ଫେଟି ହେ ଲୋଗୋ ହେ ଲୋଗୋ ବିରାଟ କୋହଲି ହେ ଧୋନି ହେ ରୋହିତ ହେ ଷ୍ଟାର ପ୍ଲେୟାର ହେ ଯା ଯା ଖେଳ ହେଉଥିବ ଯାତା ବିଶାଖାପତ୍ତନମ୍ ଗାଁ ଥା ସବସେ ଜ୍ୟାଦା ରୋହିତ କା।